ଏଇଟା ଯେଉଁ ଆୱାର୍ଡ ହେଇଥିଲା ଗ୍ରାଣ୍ଡ କୁଇନ୍ସ ପ୍ରେଜେନ୍ସ ଗ୍ଲୋବାଲ ଲିଡରସିପ୍ ଆୱାର୍ଡ 2024 ଯେଉଁଥିରେ କି ସବୁ ୱମେନ୍ ଯେଉଁ ଯେଉଁ ବର୍ଗରେ ଅଛନ୍ତି ଯେଉଁ ଯେଉଁ କାମ କରିଛନ୍ତି ସୋସାଇଟି ପାଇଁ ହେଲା କି ନିଜ ଟ୍ୟାଲେଣ୍ଟକୁ ଆଗକୁ ନେବା ପାଇଁ ସେଇ ରିଲେଟେଡ୍ ହିଁ ଥିଲା କିନ୍ତୁ ୟାର ଗୋଟେ ବେଷ୍ଟ ପାର୍ଟ ଥିଲା କି ତାଙ୍କ ସ୍କ୍ରୁଟିନି ବହୁତ ଷ୍ଟ୍ରିକ୍ଟ ଥିଲା ଆଉ ସେମାନେ ହେମିତି ରାଣ୍ଡମ୍ଲି ନେଉନଥିଲେ 650 ପ୍ଲସ୍ ଏଣ୍ଟ୍ରିଜ୍ ଥିଲା ଅଲ୍ ଓଭର ଇଣ୍ଡିଆ ଆଣ୍ଡ ଦାଟ୍ ଇଜ୍ ଦ ବେଷ୍ଟ ସିଲେକ୍ଟେଡ୍ ୱାନ୍ସ ଆଉ ସେଇଥିରୁ ଭୁବନେଶ୍ୱର ଏଡିସନରେ ଟପ୍ 16 ସିଲେକ୍ଟ ହୋଇଥିଲେ ଆଉ ସେଇ ଭିତରୁ ମୁଁ ବି ରିପ୍ରେଜେଣ୍ଟ କରିଥିଲି ଆଣ୍ଡ ଆଇ ଏମ୍ ଦ ଫର୍ଷ୍ଟ ଗର୍ଲ ଫ୍ରମ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଇନ୍ ଫ୍ୟାସନ୍ କାଟେଗୋରୀ ଆଉ ଯେଉଁଥିରେ କି ମୋତେ ଏହି ଆୱାର୍ଡ଼ଟା ମିଳିଥିଲା ଏଇଟା ଗ୍ଲୋବାଲ ଲିଡରସିପ୍ ଆୱାର୍ଡ ଗ୍ରାଣ୍ଡ କୁଇନ୍ରୁ ଥିଲା ଆଉ ଇନୁ 650 ପ୍ଲସ୍ ଆୱାର୍ଡ ମାନେ ନୋମିନେସନ୍ସ ମାନେ ଥିଲା ଯେଉଁଥିରୁ କି ଆମେ ଭୁବନେଶ୍ୱର ଆଡୁ 16 ଖାଲି ଆୱାର୍ଡ ମାନେ ସେଠି ପାର୍ଟିସିପେଟ୍ ମୋଟା କ୍ୟାଟେଗୋରି ଥିଲା ଓଡ଼ିଶୀ ଡ୍ୟାନ୍ସ ଲାଗି ଆଉ ମୁଁ ସେଥିଲାଗି ନୋମିନେଟ୍ ହେଇଥିଲି ଆଉ ପୁରା ହୋଲ୍ ପ୍ରୋସିଜର ବହୁତ ଲମ୍ବା ପ୍ରୋସିଜର ଥିଲା ଏଇଟା ଯେମିତିକି ମୁଁ ଓଡ଼ିଶୀରେ ସିଲେକ୍ଟ ହେଲି ହଁ ହଁ ତ ମୁଁ 4 ବର୍ଷ ହେଇଥିଲି ତାପରେ ମୁଇଁ ଓଡ଼ିଶୀ ଶିଖିଛେ ସାଇ ମନ୍ଦିରରେ ବଟ୍ ଏବେକା ରିସେଣ୍ଟଲି ମୁଁ 4 ଇୟର୍ସ ହେଉଛି ମୁଁ ଶିଖଉଛେ ଓଡ଼ିଶୀ ଡ୍ୟାନ୍ସ।